Bini mata lauta putradaku, Aditya putradaku thala kalipon. Manikanjanagara raja Dhiraja, Kirasana pakaku. Au, kame vane kausale. ଜଣାପଡ଼ୁଛି ଆପଣ ମଧ୍ୟ ଅପେକ୍ଷା କରିଥିଲେ। ଆସିଛ ଶୁଣିବାକୁ ଚାହୁଁଛ ତୁମ ପୁତ୍ରଟିକୁ ମୁଁ ଏଇ ନିଜ ହସ୍ତରେ ମୁଁ ଦୋଳି ଦୋଳିଛି ଗୋଟାଏ କ୍ଷତ୍ରିୟ ରୂପରେ ହସ୍ତି ସମବଳ ସୂର୍ଯ୍ୟ ପରି ତେଜିଆ। ଆଉ ଗୋଟାଏ କଥା ଜାଣିଛ? 18 ଛୁଇଁ ବର୍ତ୍ତମାନ 19କୁ ପାଦ ଦେଇଥିଲ। ଆଉ ଗୋଟାଏ କଥା ହେଲେ ଗୋଟାଏ କଥା ଭାବୁଛି ମୋ ମନ ଭିତରେ ଉଙ୍କି ମାରୁଛି ହେଲେ ସେ ହେଉଛି ମୋ ଶିଷ୍ୟ, ମୁଁ ହଉଛି ତା ଗୁରୁ। ହେଲେ ମୋର କର୍ତ୍ତବ୍ୟ ହଉଛି ଗୁରୁ ଦିନେ ନା ଦିନେ ଶିଷ୍ୟର ପରୀକ୍ଷା ନେବାଟା ସୁନିଶ୍ଚିତ। ତେଣୁ କେମିତି ଆଉ କି ଉପାୟରେ ନେବି ତାହା ଭାବି ଭାବି ମୁଁ ଏଠାରେ ଉପସ୍ଥିତ ହେଲ। ହେଲେ ମୁଁ ତ ଶୁଣିଛି ଯେ ଆସନ୍ତାକାଲି ମୋ ଉର୍ବହୁ ଏ ପାକାଞ୍ଚଳ ଜଙ୍ଗଲରେ ଶିକାର ନିମନ୍ତେ ଆସିବ। ଯଦି ଆପଣ ମୋ ପୁତ୍ର ଆଦିତ୍ୟ ସହିତ ଦେଖା କରିବାରେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ବାସ୍ ଆଦିତ୍ୟ ବାସ୍, ତୁମ ଉପଦେଶଟା ନିଶ୍ଚୟ କାର୍ଯ୍ୟରେ ଆସିବ ନିଶ୍ଚୟ। ହେଲେ ବୁଲାବୁଲି କରୁଛୁ ଆସନ୍ତା ଦିବସଠାରୁ ଆରମ୍ଭ ହେବ ଆଦିତ୍ୟର ପରୀକ୍ଷାର ହେଲେ ଆସନ୍ତାକାଲି ଯେମିତି ହେଲେ ମୋ ପୁତ୍ର ଆଦିତ୍ୟ ସହିତ ଦେଖା କରିବାରେ ସାହାଯ୍ୟ କରିବ। ତେବେ ଠିକ୍ ଅଛି, ମୁଁ ଆସୁଛି। ଦେବଙ୍କ ସଙ୍ଗେ କିମ୍ବା କଲି ଆରେ ଆଦିତ୍ୟ ତୋତେ ଆଉ ତୋ ପୁତ୍ରକୁ ଧନ କରି ପହଞ୍ଚିବେ ରାଜା ଧୀରଜ, ସେଇ ଭାତୃ ହନ୍ତା ରାଜା କିରଣ ଧ୍ୱଜ ପାଖରେ। ତୋତେ ନ ହେଲା ନାହିଁ ବା ଆମେ ରାଜା, ତୋ ଭଉଣୀ ନ ହେଲା ନାହିଁ। এই বৃদ্ধ বয়সরে মধ্য তো ঝিও সহিত খেলটা আরম্ভ হেলা রাজা। আজি দিন ঠাରୁ আরম্ভ হেলা তোর বড়টা গড়তে এমিতি চক্রে ঘরটা করিবে সলা তোর নাটা উপরে নালে গান হলিযিব। আসুছি রাজা, আসুছি তো মরিকাঞ্চনগরে